ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଛୋଟ ଛୋଟ ଭଲ ପାଇବା ପାଇଁ ମୁଁ ବି ଭଲରେ ଅଛି। Welcome to my mini vlog. ଆଜି ବହୁତ କଷ୍ଟ ଲାଗୁଛି, ଫିର୍ ବି ମୁଁ ଗୋଟେ ଛୋଟ ଭିଡ଼ିଓ ବନଉଛି। ଜଣେ ଦିଦିଙ୍କର ପୋଷ୍ଟ ଦେଖିଲି ଫେସବୁକରେ ଯେ ଗୋଟେ ଝିଅକୁ ବାହା ଦିଅ ଦେଲାବେଳେ ଯୌତୁକ ଦିଅ କି ନ ଦିଅ, ଘର ଖଣ୍ଡେ ଦିଅ, ତା ନିଜର ଅସ୍ତିତ୍ୱ ରହିବ। ବହୁତ କଷ୍ଟ ଲାଗୁଛି। ଏ ପ୍ରାୟ ଝିଅଙ୍କ ଜୀବନରେ ଏଇଟା ହେଉଥିବ, ବହୁତ ଝିଅ ଫେସ୍ କରୁଥିବେ ଆଉ ସେ ଝିଅର ବାପା ମା ମାନେ ବି ସଫର ହେଉଥିବେ, ତା ଭାଇଟା ବି ସଫର ହେଉଥିବ। କେହି ଜଣେ ଝିଅ ମୁହଁ ଖୋଲି ସାମ୍ନାକୁ ଆସନ୍ତି ଆଉ କେହି ଜଣେ ଝିଅ ଚୁପଚାପ ଭିତରେ ଭିତରେ କାନ୍ଦି ନିଜକୁ ଶେଷ କରିଦିଅନ୍ତି। ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ, ଆପଣମାନଙ୍କ ଚିନ୍ତାଧାରା ବଦଳାନ୍ତୁ। ଯୁଗ ଯାଇ କୋଉଠି ପହଞ୍ଚିଲାଣି। ସମସ୍ତେ କହିଲେ ଦିନେ ଯେ ଝିଅମାନଙ୍କୁ ଏଜୁକେଟେଡ୍ କଲେ ଭଲ କ୍ୟାଣ୍ଡିଡେଟ୍ ମିଳିବ ଆଉ ଝିଅମାନେ ଖୁସିରେ ରହିବେ। ହଁ, କିଛି ଝିଅ ଖୁସିରେ ଅଛନ୍ତି। ସତରେ କ'ଣ ଝିଅମାନେ ଏଜୁକେଟେଡ୍ ହେଲା ପରେ ଯୌତୁକ ନିର୍ଯାତନା ହଉନି, ବଧୂ ହତ୍ୟା ହଉନି? ହଉଛି ଆଜ୍ଞା। ଆପଣମାନେ ମୋ ଠାରୁ ଅଧିକ ଜାଣୁଥିବେ, ମୋର ତ ଏତେ ବି ନ ଜ୍ଞାନ ନେଇ ସେ ପ୍ରତି, ହେଲେ ଆପଣମାନେ ଭଲସେ ଜାଣୁଥିବେ ଯେ କ'ଣ ଚାଲିଛି ଏ ଦୁନିଆରେ। ଗୋଟେ ଝିଅକୁ ଏତେ ବାଧ୍ୟ କରିଦିଅନ୍ତୁନି, ଏତେ ତା ମେଣ୍ଟାଲି ଏତେ ତାକୁ କରନ୍ତୁନି ଯେ ଡିଷ୍ଟର୍ବ କରିଦିଅନ୍ତୁନି, ସେ ନିଜେ କିଛି ଡିସିସନ୍ ନେଇଯାଉ। ତାର କିଛି ଭୁଲ ନଥାଏ। ସେ ଯେତେବେଳେ ବାହା ହେଇକିରି ଆସିଥାଏ ନା, ତାର ବାପା ମା, ତା ସ୍ନେହ ମମତା, ତା ଭାଇର ସ୍ନେହ, ସେ ଘର ସବୁ କିଛି ଛାଡ଼ିକିରି ଗୋଟେ ଅଜଣା ରାଇଜକୁ ଆସିଥାଏ ସମସ୍ତଙ୍କୁ ବାନ୍ଧି ରଖିବାକୁ। ଅଚିହ୍ନା ଲୋକ ସହିତ ସମ୍ପର୍କ, ଅଚିହ୍ନା ଲୋକମାନଙ୍କ ସହିତ ମିଶିକିରି ତାଙ୍କ ମନ ନେଇକିରି ଚାଲିବା। କେହି କୁହନ୍ତିନି କି ସେ ବୋହୂଟା ଆସିଛି, ଆମେ ତା ମନ କଥା ବୁଝିବା। ସମସ୍ତେ କୁହନ୍ତି ସେ ବୋହୂଟା ଆମ ମନ କଥା ବୁଝିପାରୁନି। ଆରେ ସେ ତମ ଘରକୁ କେଇଟା ଦିନ ହବ ଆସିଛି, ତମ ଚାଲିଚଳନ, ଗୋଟେ ଝିଅ 30 ବର୍ଷ ଗୋଟେ ଘରେ ବଢିବ ଖୁସିରେ, ଆଉ ତମ ଘରକୁ ଆସିବ କେଇଟା ଦିନ, ଆଉ ତମେ ତାକୁ ନିଜେ ନିଜ ଆଡୁ ତାକୁ ହାତ ବଢେଇବନି, କିନ୍ତୁ ଦୋଷ ନଦେବାକୁ ବହୁତ କିଛି, ବହୁତ କିଛି, ବହୁତ କିଛି ବାହାର କରିବ। ଯୋଉ ପିଲାଟା ପାଇଁ ସେ ଘରକୁ ଆସିଥିବ, ସେ ପିଲାଟାର ଯଦି ବି କିଛି ହେଇଯିବ, ସେଇ ଝିଅର ସବୁ କିଛି ସରିଯିବ। ଏମିତି କରନ୍ତୁନି। ସେ ଝିଅ ଚାହେଁନି କି ମୋ ଶଙ୍ଖା, ମୋ ସିନ୍ଦୁର ମୋଠୁ ଦୂରେଇ ଯାଉ, ମୁଁ ମୋର ସ୍ନେହ ମମତା ଭଲ ପାଇବା ଯାହା ପାଇଁ ମୁଁ ଏ ଘରକୁ ଆସିଛି ସବୁ କିଛି ସରିଯାଉ, ଚାହେଁନି। ସେ ଝିଅ ଜାଣିଥିବ, ଯୋଉ ଝିଅ ସହିତ ହେଇଥିବ, ସେ ଛାତିରେ ପଥର ରଖିକି ଦୁନିଆ ସହିତ ଲଢୁଥିବ।